नमस्कार पिलाମାନେ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଏଠି +3 ଯେଉଁ ଭାଇ ଭଉଣୀମାନେ ପଢ଼ୁଛନ୍ତି, ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ଯେଉଁମାନଙ୍କର ଏଇ ବର୍ଷ 5th ସେମିଷ୍ଟାର ହେଇଛି ସେଇ ବିଷୟରେ ପଢ଼ିବା। ହିଷ୍ଟ୍ରି, ଯେଉଁମାନଙ୍କର ହିଷ୍ଟ୍ରି ଅଛି ତାଙ୍କ ବିଷୟରେ ଏଠି ଆଲୋଚନା କରିବା। ତ ଏଠି ଆଜି ଆମେ ଆଲୋଚନା କରିବା, ଯଦି ଆପଣଙ୍କୁ ଦେଖାଯାଉଥିବ ବୋଲେ ଆଧୁନିକ ୟୁରୋପ ଇତିହାସ ବିଷୟରେ ଆଲୋଚନା କରିବା। ଆଜି ମୁଁ ଆପଣଙ୍କୁ ପଢ଼େଇବିନି, ବହୁତ ଗୁଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯେଉଁଥିରେ କି ସିଲାବସ୍ ବିଷୟରେ ଡିସ୍କସନ୍ କରାଯାଉନି। ବହୁତ ପିଲା ଏମିତି ବି ଅଛନ୍ତି ଯେଉଁମାନେ ଏଇ ରିସେଣ୍ଟଲି ମୁଁ ଜଣଙ୍କ ସାଙ୍ଗରେ କଥା ହେଉଥିଲି, ସେ ତାଙ୍କୁ ପଚାରିଲି ତୁମର କ'ଣ ଏକ୍ଜାମ୍ ସବୁ ଅଛି, ସେ କହିଲା ଏକ୍ଜାମ୍ କ'ଣ ଅଛି, କିନ୍ତୁ ସେ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ସେ ମୋତେ କହିଲା ଯେ ସାର୍ ମୁଁ ବହିର ନାଁ ଜାଣିନି, ଯେଉଁ ବହି ଆମେ ପଢ଼ୁଛୁ ବା ଯେଉଁ ଏକ୍ଜାମ୍ ସେ ଦେବ ସେ ଏକ୍ଜାମ୍ର ବହିର ନାଁ ସେ ଜାଣିନି। ତାପରେ ମୁଁ ପଚାରିଲି ତାହେଲେ ତୁମେ ଏକ୍ଜାମ୍ କେମିତି ଦେଉଛ? ତ ସିଏ କହିଲେ ଯେ ୟୁଟ୍ୟୁବ୍ରୁ ଦେଖିକି ଯେତିକି ମୁଁ ଜାଣିଛି ସେତିକି ମୁଁ ପଢ଼ୁଛି। ତ ମୋତେ ଅନୁଭବ ହେଲା ଯେ ପିଲାମାନଙ୍କୁ ନିଶ୍ଚିତ ଆମେ ପଢ଼ଉଛୁ, କିନ୍ତୁ ସେ ପଢ଼େଇବା ସହିତ ବହିର ନାଁ ମଧ୍ୟ ଜଣାଥିବା ଦରକାର ଏବଂ ତାଙ୍କୁ ସିଲାବସ୍ ମଧ୍ୟ ଜଣାଥିବା ଦରକାର। ସିଲାବସ୍ ବିଷୟରେ ମୁଁ ଏଠି ଆଲୋଚନା କରିବି। ଆଲୋଚନା କଲା ପରେ ତା'ର PDFର ଲିଙ୍କ୍ ମୁଁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଠୁ ସେ ଜିନିଷକୁ ଡାଉନଲୋଡ଼୍ କରିନେବେ। ତ ଆଜି କେବଳ ମୁଁ ସିଲାବସ୍ ବିଷୟରେ ଆଲୋଚନା କରିବି। ଆସନ୍ତାକାଲିରୁ ଆମେ ଏହା ବିଷୟରେ କଣ୍ଟିନ୍ୟୁ ପଢ଼ିବା। ତ ଏଠି ଯେଉଁ ଅଛି 5th ସେମିଷ୍ଟାରରେ କୋର୍ ପେପର୍ XI ମାନେ ପେପର୍ 11, ପେପର୍ 11ରେ ଯେଉଁଟା ପଢ଼ା ହେବ ଆଧୁନିକ ୟୁରୋପ ଇତିହାସ 1। ହିଷ୍ଟ୍ରି ଅନର୍ସ ପିଲାମାନଙ୍କ କଥା କହୁଛି। ଏଠି କେଉଁ ୟୁନିଭର୍ସିଟି, ଅଲଗା ୟୁନିଭର୍ସିଟି ଯଦି କିଛି ଅଲଗା ଥିବ ତ ମୁଁ କହିପାରୁନି। ନର୍ଥ ଓଡ଼ିଶା ୟୁନିଭର୍ସିଟି ବା ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ମୁଁ ସେମାନଙ୍କୁ କହି ରଖେ 5th ସେମିଷ୍ଟାର କୋର୍ ପେପର୍ XIରେ ଆପଣ ଯେଉଁଟା ପଢ଼ିବେ ସେଇଟା ହେଲା ଆଧୁନିକ ୟୁରୋପ ଇତିହାସ 1। ଆଉଥରେ କହି ରଖେ ଆଧୁନିକ ୟୁରୋପ ଇତିହାସ 1, ଖ୍ରୀଷ୍ଟ 1780ରୁ ଖ୍ରୀଷ୍ଟ 1880, ଏକ ଶତାବ୍ଦୀର। ଆଉଥରେ କହୁଛି ଆମେ କେତେରୁ କେତେ ପଢ଼ିବା? ଖ୍ରୀଷ୍ଟୀୟ 1780ରୁ 1880। ଠିକ୍ ଅଛି। ତ ଆପଣଙ୍କର ସିଲାବସ୍ରେ ଯେଉଁ ରହିଛି, ସିଲାବସ୍ ଆପଣଙ୍କର ରହିଛି ଫରାସୀ ବିପ୍ଳବ ଫାର୍ଷ୍ଟ ୟୁନିଟ୍ରେ, ସେକେଣ୍ଡ ୟୁନିଟ୍ରେ ରହିଲା ଆପଣଙ୍କର ବିପ୍ଳବ ଏବଂ ୟୁରୋପରେ ଏହାର ପରୋକ୍ଷ ପ୍ରଭାବ, ଥାର୍ଡ଼ ୟୁନିଟ୍ରେ ଆପଣଙ୍କର ରହିଲା ପୁନଃସ୍ଥାପନ ଓ ବିପ୍ଳବ ଖ୍ରୀଷ୍ଟ 1815ରୁ 1848। ଆଉ ଥାର୍ଡ଼ ୟୁନିଟ୍ରେ ରହିଲା ଫୋର୍ଥ ୟୁନିଟ୍ ରହିଲା ସାମାଜିକ ଅର୍ଥନୈତିକ ପରିବର୍ତ୍ତନ ଏବଂ ରାଜ୍ୟର ପୁନର୍ଗଠନ। ଆମର 4ଟା ୟୁନିଟ୍ ପଢ଼ା ହେବ। ଆଚ୍ଛା, ପ୍ରଥମ ୟୁନିଟ୍ରେ ଆପଣଙ୍କର ରହିଛି ଫରାସୀ ବିପ୍ଳବ। ଯଦି ଆମେ ସମ୍ୟକ ଖାଲି ଆଲୋଚନା କରିବା ଆଜି ଏଇ ସିଲାବସ୍ ଉପରେ, ଯେଉଁ ଏଠି କୁହାଗଲା ଫରାସୀ ବିପ୍ଳବ, ତ ମୋ କହିବା କଥା ବିପ୍ଳବ କାହିଁକି ହୁଏ? ବିପ୍ଳବ କହିଲେ ଆନ୍ଦୋଳନ କାହିଁକି ହୁଏ? ଯେତେବେଳେ କିଛି ଅବ୍ୟବସ୍ଥା ଚାଲିଛି କିମ୍ବା କିଛି ମୁଷ୍ଟିମେୟ ଲୋକଙ୍କର ଖରାପ ରାଜନୀତିକରଣ ଚାଲିଛି କିମ୍ବା ଦେଶରେ ଖରାପ ଲୋକଙ୍କର ସଂଖ୍ୟା ବଢ଼ିଛି, ତାକୁ ସରକାର କାବୁ କରିପାରୁନାହାନ୍ତି, ଏହିସବୁ ସମୟରେ ବିପ୍ଳବ ହୁଏ। ତ ଯେହେତୁ ଏଠି ଫରାସୀ ବିପ୍ଳବ ଦିଆହେଇଛି, ତ ଫରାସୀ ବିପ୍ଳବର ଆମେ କ'ଣ ପଢ଼ିବା? କାରଣମାନ ପଢ଼ିବା। କେଉଁ କାରଣ ପାଇଁ ଫରାସୀ ବିପ୍ଳବ ହେଇଥିଲା? ତ ଏଠି ଆମେ କେଉଁ କାରଣ ପଢ଼ିବା? ରାଜନୈତିକ, ସାମାଜିକ, ଧାର୍ମିକ ଏବଂ ଅର୍ଥନୈତିକ ବ୍ୟବସ୍ଥା। ଏତିକି ଉପରେ ଆମେ ନିଶ୍ଚିତ ଭାବରେ ପଢ଼ିବା। 4ଟା ଆଉଥରେ କହିଦେଉଛି, ରାଜନୈତିକ, ସାମାଜିକ, ଧାର୍ମିକ ଏବଂ ଅର୍ଥନୈତିକ ଅବସ୍ଥା। ଏତିକି ଜିନିଷକୁ ନେଇକି ଜଣାପଡ଼ିବ ଯେ ଫରାସୀ ବିପ୍ଳବ କାହିଁକି ହେଇଥିଲା। ତାପରେ ଆମେ କ'ଣ ପଢ଼ିବା? ସେ ଯେଉଁ ବିପ୍ଳବ ହେଇଥିଲା ସେଇ ବିପ୍ଳବକୁ ସଂଗଠିତ କରିବା ପାଇଁ କେହି ନା କେହି ଆଗକୁ ଆସିଥାନ୍ତି
बा कहार जरिया से सब जिनस होता है। तो सेई आम तापर जो विषयटा पढ़ा फरासी विप्लवर सेटा है बौद्धिक प्रभाव अथवा दार्शनिक अवस्था। से समय जो दार्शनिक माने थिले फरासी रे से माने एही विप्लव को कौ भाया आग को नहीं थिले बा तांको द्वारा कौ भाया विप्लव अधिक उग्र रूप धारण करथिला से विषय में पढ़ा। थर्ड रे जोटा रहिला मध्यवित्त भूमिका। इठी देखुन महात्मा गांधी जो भारत स्वाधीन पाई आंदोलन करथिले सी आग्रे थिले ता सहित तांको सहयोग करने किसी लोक थे जो मैंने कि सहयोग करने द्वारा ही आज आम भारत वर्ष स्वाधीन होती। ठीक से भाया ही बौद्धिक प्रभाव दार्शनिक मानकर अवदान थिला तांको आ को मैंने साहाय्य करथिले मध्यमित वर्ग से मैंने जो साहाय्य करथिले तांको विषय में ये पढ़ा। तो फरासी विप्लव में मुख्यतः आम तीन जिनस पढ़ा कौ कारण होता किए यहाँ नहीं थिले एवं कहा साहाय्य यहाँ होता ये तीन जिनस आम फरासी विप्लव विषय पढ़ा। तो आजकार वीडियो मु बेसी लंबा करी जेहेतु आम आग को पढ़ा तो वीडियो बेसी लंबा हो किसी लाभ ना फालतू कथा किसी कहबार ना केवल एतकी मन रखु आम जी आम यूरोप इतिहास 1 5th सेमिस्टर विषय ये आलोचना कले सिलेबस विषय आलोचना करें। तो यही सिलेबस रे आपण निश्चित भाव में फरासी विप्लव विषय पढ़े मु आपन को पढ़ेबी आशा करी मु आपन प्रत्येक जिनस साहाय्य करें। हाँ आपन को जदि मार्क रखिबार अच्छी घुषिकी जीवार अच्छी तो आप अन्य यूट्यूब चैनल देखिपारती किंतु मु आपन को मार्क रखा हिसाब से नुहे मु आपन को डिटेल्स रे पढ़ेबी। डिटेल्स रे पढ़ेला परे ही आपन जानि परिबे जे नंबर रखा केते सहज। धन्यवाद। आज ये रखुची वीडियोटी पुणी नेक्स्ट वीडियो आपन सहित देखा।